ଏ ଦୁନିଆର ସବୁ ଲୋକଙ୍କର ସ୍ୱାର୍ଥ ପୂରଣ ହେଇଯାଏ, ହେଲେ କେବଳ ଦୁଇ ଜଣ ଲୋକଙ୍କର ସ୍ୱାର୍ଥ କେବେ ବି ପୂରଣ ହୁଏନି, ତାଙ୍କ ଜୀବନ ତମାମ କେବେ ପୂରଣ ହୁଏନି। ସେ ଦୁଇ ଜଣ ହେଲେ ବାପା ଆଉ ମା। ବାପା ମା ସ୍ୱାର୍ଥ ରଖନ୍ତି, ସେ ଯେଉଁ ସ୍ୱାର୍ଥ ରଖନ୍ତି ସେ ସ୍ୱାର୍ଥ ତାଙ୍କର ଜୀବନ ସାରା ପୂରଣ ହୁଏନି। ଗୋଟେ ପୁଅ ପଛରେ ସେମାନେ ଜୀବନ ତମାମ ଲାଗିଥାନ୍ତି, ସେମାନଙ୍କ ଲହୁ ଲୁହ ଦେଇକି ସେ ପୁଅକୁ ମଣିଷ କରିଥାନ୍ତି। ବୃଦ୍ଧ କାଳରେ ସେ ତାଙ୍କର ଆଶା ବାଡ଼ି ପାଲଟିବ, ଏଇଟା ବୋଧେ ସ୍ୱାର୍ଥ। ହେଲେ ସେ ସ୍ୱାର୍ଥ ପଛରେ ସେମାନଙ୍କର ଲହୁ ଲୁହ ଅନେକ ଥାଏ। ଯଦି ତାପରେ ବି ବାପା ମା ସ୍ୱାର୍ଥପର, ତେବେ ହଁ ଆଜ୍ଞା, ସେମାନେ ସ୍ୱାର୍ଥପର। ଶେଷ ମୁହୂର୍ତ୍ତରେ ଟିକେ ଗଙ୍ଗାଜଳ ଦେବା ପାଇଁ କେହି ତ ତାଙ୍କ ପାଖରେ ରହିବାର ଆବଶ୍ୟକତା ଅଛି। ହଁ, ସେଇଥିପାଇଁ ବୋଧେ ସେମାନଙ୍କୁ ସ୍ୱାର୍ଥପରର ଆଖ୍ୟା ଦେଇ ଆଜିକାଲିର ପୁଅମାନେ ସେମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। କାହିଁକିନା ଯେତେ ସମୟ ତମେ କଲ, ଯେତେ ସମୟ ଯାହା ମୋ ପାଇଁ କରିଛ, ବହୁତ କରିଛ, ଆଉ କରିବା ଦରକାର ନାହିଁ, ବୃଦ୍ଧାଶ୍ରମରେ ଭଲରେ ରୁହ, ମୁଁ ଯାଇକି କେଉଁଠି ଲଣ୍ଡନ, ଆମେରିକା କିମ୍ବା କେଉଁ ବିଦେଶରେ ସେଠି ଭଲରେ ରହିବି, ଯଦି ପଇସା ଦରକାର ହେଲା ପଠେଇଦେବି। ସେଇଥିପାଇଁ ତ କହିଲି ଆଜ୍ଞା, ଏ ଦୁନିଆରେ ସମସ୍ତଙ୍କର ସ୍ୱାର୍ଥ ପୂରଣ ହୁଏ, ହେଲେ ବାପା ମାଆଙ୍କର କେବେ ବି ସ୍ୱାର୍ଥ ପୂରଣ ହୋଇପାରେନି। ଆଉ ଯେଉଁ ସ୍ୱାର୍ଥ ସେମାନେ ରଖନ୍ତି ସେଇଟା ସ୍ୱାର୍ଥ ନୁହେଁ, ସେଇଟା ସେମାନଙ୍କର ଅଭିମାନ, ସେଇଟା ସେମାନଙ୍କର ଆଶା। ଏଇ ତ ଜୀବନର କଥା।